ରାସ୍ତା ପାଲଟିଛି ମରଣ ଯନ୍ତା। ପାଦେ ପାଦେ ବିପଦ ଆଶଙ୍କା। ରାସ୍ତାରୁ ଉଠିଯାଇଛି ପିଚୁ। ଖାଲି ରାସ୍ତା ସାରା ଆବଡ଼ା ଖାବଡ଼ା ଆଉ ମଝିରେ ମଝିରେ ବଡ଼ ବଡ଼ ଗାତ। ଆଉ କେତେକ ସ୍ଥାନରେ ରାସ୍ତା ପାର୍ଶ୍ୱରୁ ମାଟି ଓ ପଥର ଖସି ଅଣଓସାରିଆ ହୋଇଯାଇଛି, ଯାହାଫଳରେ ଲୋକମାନେ ଯିବା ଆସିବାରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କଳାହାଣ୍ଡି ଜିଲ୍ଲା କଲମପୁର ଥୁଆମୂଳ ରାମପୁର ସିଙ୍ଗାରୀ ଘାଟି ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତା ଉପରେ ହଜାର ହଜାର ଲୋକ ନିର୍ଭର କରନ୍ତି। ହେଲେ ଏବେ ଏହି ରାସ୍ତା ବିପଦସଙ୍କୁଳ ଅବସ୍ଥାରେ। ରାସ୍ତାର ଉନ୍ନତିକରଣ ତଥା ମରାମତି ପାଇଁ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଉଛି। ଏପରିକି ବିଭିନ୍ନ ସମୟରେ ଏହି ରାସ୍ତାର ବାସ୍ତବ ସ୍ଥିତି ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଉଥିଲେ ମଧ୍ୟ ଏହାକୁ ଅଣଦେଖା କରାଯାଉଛି। ଏହି ରାସ୍ତା ଦେଇ ନେତା, ମନ୍ତ୍ରୀ ସମସ୍ତେ ଆସନ୍ତି, ହେଲେ ରାସ୍ତା ଉପରେ ସେମାନଙ୍କର ନଜର ପଡ଼ୁନି। ପ୍ରତ୍ୟକ୍ଷ ଭାବେ ରାସ୍ତାର ଅବସ୍ଥା ଦେଖି ଏଭଳି ସମସ୍ୟାର ସମାଧାନ ପାଇଁ ଗୁରୁତ୍ୱ ନ ଦେବା ଦୁର୍ଭାଗ୍ୟଜନକ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଦୀର୍ଘ ଦିନର ଲୋକ ଏପଟେ ଥୁଆମୂଳ ରାମପୁର ଦେଇକି କାଶୀପୁର, ରାୟଗଡ଼ା ପର୍ଯ୍ୟନ୍ତ କନେକ୍ସନ୍ ଅଛି। କିନ୍ତୁ ସେ ରାସ୍ତା ବାରମ୍ବାର ଖରାପ ହେବା ଯୋଗୁଁ ଲୋକମାନେ ନିରାଶ ହେଉଛନ୍ତି। ଯିଏକି ବିଭିନ୍ନ ସମସ୍ୟାରେ କାମ ସବୁ ପଡ଼େ, ସେମାନେ ଯିବା ପାଇଁ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ସରକାରକୁ ଅନୁରୋଧ, ସେ ଧ୍ୟାନ ଦିଅନ୍ତୁ ଏବଂ ରାସ୍ତା କେମିତି ଶୀଘ୍ର ହେବ, ତା ପ୍ରତି ଧ୍ୟାନ ଦେବା ଜରୁରୀ ଅଛି। ବହୁତ ଖରାପ ଅଛି ସାର୍। ଏ ରାସ୍ତାରେ ଯେ ହେବା ମରି ବି ଯିବା ଟାଇମ୍ ପଡ଼ିଲେ, ଏନ୍ତା ପ୍ରୋବ୍ଲେମ୍ ଅଛି। ଏ ଘାଟି ଗୋଟେ ବହୁତ ପ୍ରୋବ୍ଲେମ୍ ଅଛି। ଯଦି ରାସ୍ତା ଟିକେ ମରାମତି ହେତା ହେଲେ ଭଲ ହେତା। ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ଅଛି। ହାଇୱା ବୋଲ ଇ ବେଲ୍ ବୋଝେଇ ହାଇୱା ଚାଲି ଚାଲି ତ ପୁରା ଆଜ୍ଞା ବିଲି ଯାଇଛି ନା ପୁରା ରାସ୍ତା। ତେବେ ସିଙ୍ଗାରୀ ଘାଟି ରାସ୍ତା ଦେଇ ଟ୍ରାକ୍ଟର ଓ ହାଇୱା ଭଳି ଭାରୀଯାନ ଚଳାଚଳ ଯୋଗୁଁ ଏମିତି ବେହାଲ ହୋଇଛି ରାସ୍ତା। ରାସ୍ତାର ସୁରକ୍ଷା ଦୃଷ୍ଟିରୁ ଉଭୟ ପାର୍ଶ୍ୱରେ ସୁରକ୍ଷା ପାଚେରୀ ଏବଂ ଡ୍ରେନେଜ୍ ବ୍ୟବସ୍ଥା ନଥିବା ଯୋଗୁଁ ବର୍ଷାର ପାହାଡ଼ିଆ ପାଣି ରାସ୍ତାକୁ ଧୋଇ ନେଉଛି, ଯାହାକି ଦୁର୍ଘଟଣାର ଏକ ମୁଖ୍ୟ କାରଣ ପାଲଟିଛି। ମରାମତି ନିମନ୍ତେ ଅଞ୍ଚଳବାସୀ ବହୁବାର ଅଧିକାରୀଙ୍କୁ ଅନୁରୋଧ କରିଥିଲେ ବି କେହି ଶୁଣୁନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। କୌଣସି ଏକ ବଡ଼ ଅଘଟଣ ଘଟିବା ପୂର୍ବରୁ ତୁରନ୍ତ ଏହି ରାସ୍ତାର ମରାମତି କରିବା ପାଇଁ ଦାବି ହୋଇଛି। ରାସ୍ତା ତ ବହୁତ ଖରାପ ହେଇଯାଇଛି ଆଉ ହାଇୱା ଚାଲି ଚାଲି କରି ରାସ୍ତା ବହୁତ ଶୋଚନୀୟ ଅବସ୍ଥାରେ ପହଞ୍ଚିଛି। ତଥାପି ଆମେ ଡେଲି ଅପ୍ ଡାଉନ୍ କରୁଛୁ ଆଉ ଟିକେ ଲାଇଫ୍ ରିସ୍କ ବି ଟିକେ ରହୁଛି ଆଉ ବହୁତ ସମୟ ବି ଲାଗୁଛି ଆମକେ। ଆମ ସମୟ ବି ଟିକେ ବହୁତ ନଷ୍ଟ ହେଇଯାଉଛି ଏଇନା। ରାସ୍ତା ଟିକେ ରିପେୟାର ହେଲେ, ସରକାରଙ୍କ ଅନୁରୋଧ, ରାସ୍ତା ଟିକେ ରିପେୟାର ହେଇପାରିଲେ ଭଲ ହେତା। ମଝିରେ ଟିକେ ରିପେୟାର ହେଇଥିଲା, ଫିର୍ ବି ସେଟା ଆଉ ଥରେ ହାଇୱା ଚାଲିକରି ଖରାପ ହେଇଗଲା ନା। କିନ୍ତୁ ଦୁର୍ଭାଗ୍ୟ, 2-3 ବର୍ଷ ହେଇଗଲାଣି ଆଜ୍ଞା, ବଡ଼ ବଡ଼ ଗାଡ଼ି ଯାତାୟାତ କରୁଛି, ଜେସିବି ଚାଲୁଛି, ହାଇୱା ଚାଲୁଛି, ଯାର ଫଳରେ ସେ ରାସ୍ତା ଏକଦମ ମରଣ ଯନ୍ତା ଭଳି ପାଲଟି ଗଲାଣି। ଆମର ଯେଉଁ ସାମାଜିକ ବିଧି ବ୍ୟବସ୍ଥା ଅଛି ଆଜ୍ଞା, ଆମେ ସାଧାରଣ ବାହାଘର ବ୍ରତଘରଟି କଲେ ଯେଉଁ ଫ୍ରିକୁଏଣ୍ଟଲି ଆମେ ପଳେଇ ପାରୁଥିଲୁ, ଯାଇକିରି ଲୋକଙ୍କ ଘରେ ଠିଆ ହେଉଥିଲୁ, ବର୍ତ୍ତମାନ ଡର ଲାଗୁଛି ସେ ରାସ୍ତାରେ ଯିବା ପାଇଁ। ଏଣୁ ମୁଁ ନିବେଦନ କରିବି ସରକାରଙ୍କୁ, ଏଭଳି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ସିଙ୍ଗାରୀ ଘାଟି ରାସ୍ତାର ଉନ୍ନତିକରଣ ପାଇଁ ଯାହାକୁ ବି ଦେଉଛନ୍ତି, ସେମାନେ ଘାଟି ମଝିରେ ଯେଉଁ କାମ କରୁଛନ୍ତି, ହରିଲୁଟ କରି ଖାଉଛନ୍ତି। ପ୍ରଶାସନ ତଥା ଅଧିକାରୀ ଗୁରୁତ୍ୱ ଦେଉନଥିବାରୁ ବର୍ଷା ଦିନ ଥୁଆମୂଳ ରାମପୁର ଏବଂ କଲମପୁର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହେବାର ଆଶଙ୍କା ଦେଖାଦେଉଛି। ତେବେ ଦେଖାଯାଉ ପ୍ରଶାସନ କି ପଦକ୍ଷେପ ଗ୍ରହଣ କରିବ, ତାହା ଆଗାମୀ ଦିନରେ ଜଣାପଡ଼ିବ। କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀରଞ୍ଜନ ବାଘଙ୍କ ରିପୋର୍ଟ, ଦିନାଙ୍କ ଟିଭି।